ଆଖିଠାରୁ କେତେ ଦୂରରେ ରଖିବା ଉଚିତ ସ୍ମାର୍ଟଫୋନ୍ ସ୍କ୍ରିନ୍ ଜାଣନ୍ତୁ ଡିଟେଲ୍ସ। ଆଜିକାଲି ପ୍ରାୟତଃ ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ସ୍ମାର୍ଟଫୋନ୍ ବିନା ଅନେକ ଲୋକଙ୍କ କାମ ମଧ୍ୟ ବନ୍ଦ ହୋଇଯାଉଛି। ଆଜିର ଯୁଗରେ ଫୋନ୍ ଲୋକଙ୍କ ଜୀବନର ଏକ ଅଂଶ ହୋଇଗଲାଣି, ଯାହାକି କିନ୍ତୁ ଅନେକ ଥର ଆମେ ଆମ ଶରୀରର ଯତ୍ନ ନେବାକୁ ମଧ୍ୟ ଭୁଲି ଯାଇଥାଉ। ବାସ୍ତବରେ ସ୍ମାର୍ଟଫୋନ୍ର ଅତ୍ୟଧିକ ବ୍ୟବହାର ଆଖି ଉପରେ କୁପ୍ରଭାବ ପକାଉଛି। ଅନେକ ଥର ଲୋକଙ୍କ ଆଖି ବୟସ ପୂର୍ବରୁ ଖରାପ ହେବାକୁ ଲାଗିଯାଉଛି ଏବଂ ସେଥିପାଇଁ ସ୍ମାର୍ଟଫୋନ୍କୁ ଆଖିଠାରୁ କିଛି ଦୂରରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ସ୍କ୍ରିନ୍କୁ ଆଖିରୁ କେଉଁ ଦୂରତାରେ ରଖିବା ଉଚିତ। ଆଖିଠାରୁ ସ୍ମାର୍ଟଫୋନ୍ର ସ୍କ୍ରିନ୍ର ଦୂରତା ପ୍ରାୟ 16ରୁ 24 ଇଞ୍ଚ ହେବା ଉଚିତ। ପରଦାକୁ ଏହି ଦୂରତାରେ ରଖିବା ଦ୍ୱାରା ଆଖିରେ ଚାପ ସୃଷ୍ଟି ହୁଏ ନାହିଁ ଏବଂ ଆଖି ସୁସ୍ଥ ମଧ୍ୟ ରହିଥାଏ। ଏହା ବ୍ୟତୀତ ସ୍ମାର୍ଟଫୋନ୍ ସ୍କ୍ରିନ୍ର ବ୍ରାଇଟନେସ୍ ଏବଂ କଣ୍ଟ୍ରୋଲ୍ ଲେବୁଲ୍କୁ ମଧ୍ୟ ସଠିକ୍ ଲେବୁଲ୍ରେ ରଖିବା ଉଚିତ। ବାସ୍ତବରେ ସ୍ମାର୍ଟଫୋନ୍ କିମ୍ବା ଯେକୌଣସି ଡିଭାଇସ୍ର ସ୍କ୍ରିନ୍ର ବ୍ୟବହାର କରିବା ସମୟରେ ଏକ ନିୟମ ଅଛି। ଏହି ନିୟମ ଫଲୋ କରିବା ଦ୍ୱାରା ଆଖିକୁ ଆରାମ ମିଳିଥାଏ। ଏହି ନିୟମକୁ 20-20-20 କୁହାଯାଏ। ଏହା ଏକ ଅତ୍ୟନ୍ତ ପ୍ରଭାବଶାଳୀ ନିୟମ ଭାବରେ ବିବେଚନା କରାଯାଏ। ଏହି ନିୟମ ଅନୁସରଣ କରିବା ଦ୍ୱାରା ଆପଣଙ୍କ ଆଖି ସୁସ୍ଥ ରହିଥାଏ ଏବଂ ଏହି ନିୟମ ଅନୁଯାୟୀ ଲୋକମାନେ ପ୍ରତି 20 ମିନିଟ୍ରେ 20 ସେକେଣ୍ଡ ପାଇଁ 20 ଫୁଟ ଦୂରରେ ଥିବା ଏକ ବସ୍ତୁକୁ ଦେଖିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ଆପଣଙ୍କ ଆଖିରେ ଥିବା ଚାପକୁ ହ୍ରାସ କରିଥାଏ ଏବଂ ଆଖିକୁ ସୁସ୍ଥ ରଖେ। ଯେତେବେଳେ ଆମେ ସ୍ମାର୍ଟଫୋନ୍ ସ୍କ୍ରିନ୍ ପରି କ୍ରମାଗତ ଭାବରେ କୌଣସି ଛୋଟ ଜିନିଷକୁ ଦେଖିଥାଉ, ଏହା ଆମ ଆଖିରେ ଚାପ ସୃଷ୍ଟି କରେ। ଏହା ଆଖିରେ ଶୁଷ୍କତା ଏବଂ ଅସ୍ପଷ୍ଟତା ସୃଷ୍ଟି କରେ। ବର୍ତ୍ତମାନ 20-20-20 ନିୟମ ସହିତ ଆପଣ ଆଖିରେ ମାଂସପେଶୀ ବହୁତ ଆରାମ ପାଇଥାଏ ଏବଂ ଏହା ବ୍ୟତୀତ ଆଖି ଆରାମ କରିବାକୁ ମଧ୍ୟ ସମୟ ପାଇଥାଏ, ଯାହାଦ୍ୱାରା ଆଖି ସୁସ୍ଥ ରହିଥାଏ।